ବଡ଼ ଏକାଦଶୀ ଉପଲକ୍ଷେ ସ୍ୱାମ ଶାସନରେ ହରିହାଟ। ବହୁ ପୁରାତନ ସ୍ୱାମ ଶାସନରେ ଆଜି ବଡ଼ ଏକାଦଶୀ ହରିହାଟ ଅନୁଷ୍ଠିତ ହୋଇଯାଇଛି। ଏହି ହରିହାଟରେ ରାମ ଲକ୍ଷ୍ମଣ ସୀତ ହନୁମାନଙ୍କର ମୂର୍ତ୍ତି ରଖି ପୂଜାର୍ଚ୍ଚନା କରାଯାଇଥିଲା। ପୁରୋହିତ ଅଲେଖ ଚନ୍ଦ୍ର ତ୍ରିପାଠୀ, ସୁଶାନ୍ତ ଶେଖର ଦାସ, ଗୌରଚନ୍ଦ୍ର ତ୍ରିପାଠୀ ଏବଂ କର୍ତ୍ତା ରବିନାରାୟଣ ଦାସ ପୂଜା କାର୍ଯ୍ୟରେ ବସିଥିବା ବେଳେ ସହଯୋଗିତାରେ ଅଜିତ କୁମାର ଦାସ, ଲୋକନାଥ ମିଶ୍ର, ଜିତେନ୍ଦ୍ର କୁମାର ମିଶ୍ର, ଜ୍ଞାନରଞ୍ଜନ ମିଶ୍ର, ସୁମତୀ ପତି, ବୀରକିଶୋର ଦ୍ୱିବେଦୀ, ଶିବପ୍ରକାଶ ଦାସ, ହିମାଂଶ ମିଶ୍ର, ତରୁଣ କୁମାର ତ୍ରିପାଠୀ, କୁଳମଣି ଶତପଥୀ, ଭାଗୀର ଦାସଙ୍କ ସହ ଗ୍ରାମର ସମସ୍ତ ଯୁବକମାନେ ଶ୍ରୀମଦ୍ ଭାଗବତ ପାଠ, ଗୀତା ପାଠ, ବିଷ୍ଣୁ ସହସ୍ରନାମ, ଶିବ ଚାଳିଶା ସହ ସମସ୍ତ ଧର୍ମଗ୍ରନ୍ଥ ପାଠ କରାଯାଇଥିଲା। ହରିହାଟ ଆରମ୍ଭ ହେବାଠାରୁ ପ୍ରଥମେ ସମସ୍ତେ ମାସ୍କ ପ୍ରଦାନ କରାଯାଇଥିଲା। ଶେଷରେ ସମସ୍ତଙ୍କ ପାଇଁ ଭୋଗର ବ୍ୟବସ୍ଥା କରାଯାଇଥିଲା। ପାଟଣାରୁ ରଞ୍ଜନ କୁମାର ବାରିକଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।